ବାଘ ଅଛି କି ନାହିଁ? हाँ खाली जियो अच्छी स्कूल कॉलेज कहाँ है? ସେଇଠି ଅଛି ପ୍ରାଥମିକ ସ୍କୁଲ ଦଶମ ଯାଏଁ ଆଉ ଦଶମ ପରେ +2 ପାଇଁ ବାହାରକୁ ଯିବାକୁ ପଡ଼ିବ। ତମେ ସବୁ ପାଠ ପଢ଼ିଛ ନା ନାହିଁ? ଦଶମ ପାସ୍ କରିନ? ସୁବିଧା ନାହିଁ ପଢ଼ିବା ପାଇଁ, କେମିତି ପଢ଼ିବ? ଆଗକୁ କ'ଣ ଏଠି ସଦାବେଳେ ଲାଇନ୍ କହୁଥିଲା କରେଣ୍ଟ? ମାନେ ତମେ ପଢ଼ିଲା ବେଳେ କରେଣ୍ଟ ବି କହୁନଥିବ, ଆଉ ତମେ କୁଆଡ଼ୁ ପାଠ ପଢ଼ିବ? ମାନେ 10-12 ବର୍ଷ ହେବ ଟିକେ ଡେଭଲପ୍ ହେଇଛି ଆଉ। ଲୋକ ବାକ ଏଠି କେହି ଆସୁନଥିବେ? ହଁ ମାନେ ଗ୍ରୁପ୍ ହେଇକି ଆସିଲେ ଆସୁଛନ୍ତି? ସେ ଆସିଲେ ତ ବାଟ ପାଉନଥିବେ, ତମକୁ କାହାକୁ ନେଇକି ଯାଉଥିବେ? ମାନେ ଏଇଠି ଆସିଲା ମାନେ ତମ ଭିତରୁ କାହା ଗୋଟେ ନେଇକି ଯିବାକୁ ବାଧ୍ୟ। ଏକେଲା ଆସିଲେ ଜଙ୍ଗଲରେ ହଜିବ। କେତେ ବାଟ ତଥାପି ଚାଲିବାକୁ ପଡ଼ିବ ଆଉ? କେତେ? ମାନେ ଟୋଟାଲ୍ 1.5 କିଲୋମିଟର ଚାଲିବାକୁ ପଡ଼ିବ ଆଉ। ହାତୀ ଫାତି ବାହାରନ୍ତି? ଆଉ ଭାଲୁ ରାତିରେ ବାହାରନ୍ତି? ତମେ ଦେଖିଛ ଭାଲୁ? ମାନେ ଦିନକେ ନା ରାତିରେ? ମାନେ ଭାଲୁ ଧର ଆମେ ଏଇଖିନା 3 ଜଣ ଯାଉଛୁ, ଭାଲୁ ଆମକୁ ଦେଖିଦେଲା, କିଛି କହିବନି? ହଁ ଧର ଆମେ ତାକୁ କିଛି କଲୁନି, ଆମେ ଆମ ବାଟରେ ଯାଉଛୁ, ସେ ଆମକୁ ଦେଖିଲା, ସେମିତି କିଛି କହିବନି? ତା ଇଚ୍ଛା, ତା ମୁଡ୍, ତା ଇଚ୍ଛା ହେଲେ ଛାଡ଼ିବ, ଇଚ୍ଛା ନହେଲେ ଦବ। ହାତୀ କିନ୍ତୁ ନାହାନ୍ତି। ବର୍ଷା ଦିନେ ତ ଏଠି ଆସି ହେଉନଥିବ? ଏବେ ସବୁ ପାଣି ହେଇଯାଏନି? ଆଉ ଝରଣା ଉପରେ ଠାକୁର ଫାକୁର ତ ଥିବେ? କେଉଁ ଠାକୁରାଣୀ?
ଚାଲି ଚାଲି ଅବସ୍ଥା ଶୋଚନୀୟ, ଅବିକାଠୁ ଫାଟିଲାଣି। ଆଉ କେତେ ବାଟ ଯିବାକୁ ଅଛି। ତେଣୁ କରି ଏ ଜାଗାକୁ ଆସିଲେ ଚାଲିବା ପାଇଁ ରେଡ଼ି ହେଇଯାଆନ୍ତୁ। ଆଉ ନ ଚାଲି ପାଇଲେ ଜାଗା ବୁଲି ହେବନି। ଘଞ୍ଚ ଜଙ୍ଗଲ ମଝିରେ ଯେମିତି ଭାଇ କହିଲେ ଏଠି ଭାଲୁ ବାହାରୁଛି। ତେଣୁକରି ଯଦି ବୁଲିବାକୁ ଆସୁଛନ୍ତି ଭାଲୁ ପ୍ରତି ସାବଧାନ। ଆପଣ ଏକେଲା ତ ଆସିପାରିବେନି, ଏକେଲା ତ ଏଠି ବାଟ ପାଇବେନି। ଆଉ ଆପଣ ଆସିଲା ମାନେ ଭାଇମାନଙ୍କୁ ନେଇକି ଯିବେ ଆଉ, ବାଧ୍ୟ ଆଉ କିଛି ବାଟ ନାହିଁ। ଘଞ୍ଚ ଜଙ୍ଗଲ। କେଡ଼େ କେଡ଼େ ଗଛ ସବୁ ହେଇଛି। ହଁ, ୟାଠୁ ବି ବଡ଼ ବଡ଼ ଅଛି। ହଁ, ପାଖାପାଖି 1 କିଲୋମିଟର ଚାଲି ସାରିଲେଣି। ଆହୁରି ଅଛି ବାଟ। এই ଜାଗାଟା ଭାଇ କୋଉଠି ଯାଉଛି? କେଉଁଝର ନା ଆନନ୍ଦପୁର? କେଉଁଝର। କେଉଁଝର ତ ଏଇଠୁ ଆଉ 60 କିଲୋମିଟର ହବ। 60 କ'ଣ ଅଧିକା ହବ, 80 ଖଣ୍ଡେ ହବ। ଆଉ କେତେ ବାଟ? ଯେତିକି ବାଟ ଆଇଲୁ ସେତିକି ବାଟ। ଝାଳ ନାଳ ଚାଲିକି
ବହୁତ ଚାଲିବାକୁ ପଡ଼ିବ ଉଠାଣଟା। ଜଙ୍ଗଲରେ ସବୁ ଭେରାଇଟି ଚଢ଼େଇ ବୋବେଇବା ଆବାଜ ମସ୍ତ ଲାଗୁଛି ଶୁଣିବାକୁ। କେତେ ପ୍ରକାର ଚଢ଼େଇ ସବୁ ବୋବଉଛନ୍ତି। ଏଇଠୁ ଉଠାଣି କେତେ ବାଟ? ଓହୋ ଲୋ ଉଠାଣଟା ପଇଲା। ଅବିକା ତ ଅଗ୍ନି ପରୀକ୍ଷା ଆଉ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ବହୁତ ପରିଶ୍ରମ କରାହେଉଛି। ପୁରା ଷ୍ଟିପ୍ ଉଠାଣି, ଚଢ଼ିଲା ବେଳକୁ ଫାଟୁଛି। ଅବସ୍ଥା ଶୋଚନୀୟ। ଚାଲି ଚାଲି ଅବସ୍ଥା ଶୋଚନୀୟ। ବାଟରେ ଟିକେ ଷ୍ଟପେଜ୍ ନିଆ ହେଇଥିଲା। ଷ୍ଟପେଜ୍ ନେଲେ କ'ଣ ହେବ, ତାପରେ ତ ପୁଣି ଚାଲିବାକୁ ପଡ଼ିଲା ଆଉ। ଭାଇ ମୋ ବ୍ୟାଗ୍ଟା ନେଇ ଟିକେ ପକେଇଦେଲେ ତାଙ୍କ କାନ୍ଧରେ। ଆଉ ଯେତିକି ବାଟ ଚାଲି ଚାଲି ଆଇଲୁ ତାଠୁ କମ୍ ଅଛି। ଉଠାଣି କିନ୍ତୁ ସବୁ ନାହିଁ। ସେତେବେଳୁ ଖାଲି ଉଠାଣି।
ଆଉ କେତେ ବାଟ? ହାଁ? ଏ ଭାଇ ଏ ବାଟ ସରୁ ନାହିଁ। ଶଳା ପ୍ଲେନ୍ ରାସ୍ତା ଚାଲିକି ଆସିଲା ବେଳେ ଜଣା ପଡ଼ୁନଥିଲା, ଉଠାଣି ଉଠିଲା ବେଳେ ଫାଟୁଛି। ଅବଶ୍ୟ ଫେରିଲା ବେଳେ ଏତେ ପରିଶ୍ରମ ଲାଗିବନି, ଖସିଯିବା। ଆଉ କେତେ ବାଟ? ହାଁ? ଆହୁରି ହାଫ୍ କିଲୋମିଟର? ହାଁ? ଭାଇ ଆହୁରି ଉଠାଣି ପଇଲାଣି। ଶଳା ଉଠାଣି ଚାଲି ଚାଲି ପୁଣି ଉଠାଣି। ହେ ପ୍ରଭୁ। ଭାଇ ଆଉ କେତେ ବାଟ? ପଥରଟା ଦେଖ, ଏମିତି ବଡ଼ ସିଙ୍ଗିଲ୍ ପଥର ଥୁଆ ହେଇଛି, ଗୋଟେ ଆଙ୍ଗେଲ୍ ସେପ୍। ଓହୋ।
ଏଇଠିକି ଆସୁଛନ୍ତି ଯଦି ଖାଇବା ପାଣି ଫାଣି ନେଇକି ଆସନ୍ତୁ। ଖାଇକି ପାଣି ପିଇକି ତ ଟ୍ରେକିଂ କରିବି ଆଉ। ଶଳା ଖାଇ ନାହିଁ କିଛି ସକାଳୁ, ପାଣି ବି ପିଇନି, ବଳ ପାଉନି। ପାଖାପାଖି 3 କିଲୋମିଟର ଚାଲି ସାରିଲିଣି, ତଥାପି ସବୁ ନାହିଁ ବାଟ। ଖାଲି ତ ପାହାଡ଼ ଆଉ, ପୁରା ପାହାଡ଼ଟା ଚଢ଼ିବାକୁ ପଡ଼ିବ। ପାଣି ଆବାଜ ଶୁଭିଲା କି? ତ ଭାଇ ଆଉ କେତେ ବାଟ? ହାଁ ପହଞ୍ଚି ଗଲେଣି ତ ଭାଇମାନେ କହୁଛନ୍ତି। ଉଠାଣି ପୁଣି ଉଠାଣି ସବୁ ନାହିଁ, ଶଳା କେତେ ଉଠାଣି ମଣିଷ ଚଢ଼ିବ। ଶଳା ପଥର ଗୁଡ଼ା ଗୋଡ଼ ଖସୁଛି। ସେ ଉପରେ ଦେଖନ୍ତୁ,
ପାଣି ଆବାଜ ଶୁଭିଲାଣି ପାଣି ଆବାଜ। ପହଞ୍ଚି ଗଲେଣି ପାଖାପାଖି ଫାଇନାଲି। ଓହୋ ବହୁତ କଷ୍ଟ ରାସ୍ତା। ମାନେ ପୁଅ ପିଲା ଟୋକାଳିଆ ହିଁ ଆସିପାରିବେ, ଏଜେଡ୍ ଲୋକ କି ଲେଡ଼ିଜ୍ ନୁହଁ। ଦେଖିଲେ କେମିତି ଉଠାଣି। ଓହୋ ଭାଇ ଆଉ କେତେ ବାଟ? ମା ତ ଏତେ କଷ୍ଟ ମୁଁ ଜାଣିନଥିଲି। ହଁ ପାଣି ଆବାଜ ଶୁଭିଲାଣି ଜୋରେ ସେଇପଟୁ। ପୁରା ପାହାଡ଼ ଉପରେ ଯାଇକି ଓହୋ ଫାଇନାଲି ଝରଣା ଦେଖାଗଲା। ପାଣି କିନ୍ତୁ ନାହିଁ କିଛି। ମାନେ କ'ଣ ଏତେ ଚାଲିକି ଆସି କିଛି ଫାଇଦା ହେଲାନି? ପାଣି ଏତିକି ଓହୋ
ଓହୋ ଫାଇନାଲି ଆସି ପହଞ୍ଚିଗଲେ। ମୁଁ ଆଉ ଗପିବିନି, ସିନେମାଟିକ୍ ସଟ୍ ପକାଇ ଦେଉଛି, ଆପଣ ଦେଖନ୍ତୁ କହିଲି। Through the highways till my shadow turns to sun rays, and on